ଆର୍ଟିଆଇ ତଥ୍ୟ ଖୋଲିଲା ପୋଲ୍। ନରସିଂହପୁରରେ ବାଟବଣା ଗୁହାଳ ଯୋଜନା 2019-2022 ଯାଏ ଚାଷୀ କରିନାହାନ୍ତି ପଞ୍ଜୀକରଣ। ମୋ ଗୁହାଳ ଯୋଜନା ବିଷୟରେ ନିଜେ ବିଧାୟକ ଦେବୀ ମିଶ୍ର ମଧ୍ୟ ଅବଗତ ନାହାନ୍ତି। ବାଟବଣା ହୋଇଛି ସରକାରଙ୍କ ଯୋଜନା। ଡିଆର୍ଡିଏ ଅନୁସାରେ ନରସିଂହପୁରରେ ନାହାନ୍ତି ଚାଷୀ, ଯାହାକୁ ନେଇ ଏବେ ତେଜିଛି ରାଜନୀତି। ଆର୍ଟିଆଇ ତଥ୍ୟ ଅନୁସାରେ 2019ରୁ ଆଜି ପର୍ଯ୍ୟନ୍ତ କେହି ସରକାରଙ୍କ ମୋ ଗୁହାଳ ଯୋଜନାରେ ସାମିଲ ହୋଇନାହାନ୍ତି। ଚାଷୀଙ୍କୁ ଗୁହାଳଠାରୁ ଆରମ୍ଭ କରି ଗାଈ ଯାଏ ସମସ୍ତ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଯୋଜନା କେବଳ ପ୍ରହସନରେ ପରିଣତ ହୋଇଛି। ଗୁହାଳ ଯୋଜନା ସାମିଲ ଆଗରୁ କେତେ ଦରଖାସ୍ତ, କେତେ ରିପୋର୍ଟ ଦିଆହେଇଛି, କିନ୍ତୁ ଆମେ କିଛି ପାଇପାରିନୁ। ଦୁଇହଳ ଗାଈ ରଖିଥିଲୁ ଗୁହାଳ ଅଭାବରୁ, ବର୍ତ୍ତମାନ ଆଜି ବର୍ଷ ଗଡ଼େଇକି ଗୋଟେ ଗାଈ ରଖିଛୁ, ଦୁଇଟା ଗାଈ ରଖିଛୁ, ଆଉ ହଳଟେ ଗୁହାଳ ଅଭାବରୁ ବିକ୍ରି କରିଦେଲୁ। ଆମ ପାଖକୁ କୌଣସି ସରକାରୀ ଯୋଜନା ଯାଇପାରୁନି। ନରସିଂହପୁର ଗୋଟେ ଅନୁନ୍ନତ ଅଞ୍ଚଳ, ଲୋକଙ୍କର ମୁଖ୍ୟ ଜୀବିକା ଏଠି କୃଷି। ପ୍ରତ୍ୟେକ ଲୋକ ଘରେ ଗାଈ ଗୋରୁ ଛେଳି ମେଣ୍ଢା ପାଳନ କରୁଛନ୍ତି, କିନ୍ତୁ ତାକୁ ଗୁହାଳ ଯୋଜନାରେ ସାମିଲ କରି ଗୁହାଳ ଦେଇ ଏଠି ଯେଉଁ ସରକାର ଯେଉଁ ଡିନି ପିଟୁଛନ୍ତି ଯେ ଆମେ ମତ୍ସ୍ୟ କୃଷି ପଶୁପାଳନ ଏହାକୁ ପ୍ରାଧାନ୍ୟ ଦେଉଛୁ, ତାକୁ ଅବହେଳା କରିକି ନରସିଂହପୁର ବ୍ଲକରେ କାହା କୌଣସି ଚାଷୀକୁ ଗୁହାଳ ଦିଆଗଲା ନାହିଁ। ନରସିଂହପୁର ବ୍ଲକକୁ ସେ ଦର୍ଶାଇଲେ ଯେ 2019-22 ମସିହାରେ କୌଣସି ହିତାଧିକାରୀ ନାହାନ୍ତି କି କୌଣସି ମାନେ ମୋଗୁଳା ଯୋଜନାରେ ହିତାଧିକାରୀ କିଛି ଦେଇନାହାନ୍ତି। ଯେଉଁ ଚାଷୀଙ୍କର 6ଟିରୁ ଅଧିକ ଗାଈ ଥିବ ସେହି ଚାଷୀମାନଙ୍କୁ ମନରେଗା ଯୋଜନାରେ 1,10,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରୀ ତଥ୍ୟରେ ଉଲ୍ଲେଖ ରହିଛି। ଆଜି ପର୍ଯ୍ୟନ୍ତ ଗାଁରେ ଗୋଟିଏ ବି ଗୁହାଳ ହୋଇନାହିଁ। ନରସିଂହପୁରର ସୂଚନା ଅଧିକାର କର୍ମୀ ବିଷ୍ଣୁଚରଣ ସେଠୀ କଟକ ଡିଆର୍ଟିଓଙ୍କୁ ଏନେଇ ଆର୍ଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲେ, ଯେଉଁଥିରେ ଯୋଜନାର ପୋଲ୍ ଖୋଲିଛି। ଅନ୍ୟପଟେ ଯୋଜନାକୁ ନେଇ କେବଳ ଗ୍ରାମସଭା ଚାଲିଛି ବୋଲି କହିଛନ୍ତି ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଗୋରୁ ଯେଉଁମାନେ ଗାଈ ରଖୁଛନ୍ତି ମିଲ୍କ ପ୍ରଡକ୍ସନ୍ କରିବା ପାଇଁ ଯେଉଁ ନିୟମ ଅଛି ଯେ 6ଟା ଗାଈ ରଖିଲେ ମିଳିବ, ତାକୁ କାଉ ସେଡ୍ ଦିଆଯାଉଛି। କେବଳ ସେଡ୍ ନେବା ଲକ୍ଷ୍ୟରେ ନୁହେଁ, କିଏ ଯଦି ପ୍ରକୃତରେ ଅଛି କିଏ ଆସୁଛି ତାକୁ ଦିଆଯିବ। ନାଇଁ ନାଇଁ, କେହି ଆପ୍ଲାଏ କଲେ ତାକୁ ଦେବେ, ଯେଉଁମାନେ ତାଙ୍କର ଅଛି ସେମାନେ ଇନକ୍ୱାରି କରିବେ, ଆପ୍ଲାଏ କଲେ ଦେବେ। ବିଜେଡ଼ି ଗୋଟେ ପ୍ରଚାର ସର୍ବସ୍ୱ ରାଜନୀତି କରୁଛି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ମୋ ଗୁହାଳ ଯୋଜନା ଯୋଗାଇ ଦିଆଯାଉଛି। ଯଦି ମୋ ଗୁହାଳ ଯୋଗାଇ ଦିଆଯାଉଛି, ୟାକୁ ଯେଉଁ ପ୍ରୋଜେକ୍ଟଟି ଆସିବ, କେଉଁଠୁ ହିତାଧିକାରୀ ଚୟନ କିଭଳି ଭାବରେ ହେବ, ଏଥିପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟା ପ୍ରତି ପଞ୍ଚାୟତରେ ଫଲୋଅପ୍ କରାଯାଉନାହିଁ। ତାପରେ ବି ଆଗରୁ ଯେଉଁମାନଙ୍କୁ ଗୁହାଳ ଯୋଜନାରେ ମୋ ଗୁହାଳରେ ସାମିଲ କରାଯାଇଛି, ଆପଣମାନେ ଦେଖିବେ ସେମାନେ ଘରକୁ ବର୍ତ୍ତମାନ ସେ ଘରେ ଗାଈ ଗୋରୁ ନାହାନ୍ତି। ଏ ଜିନିଷଟା ଦେଖ ମୋତେ ମୋର ନଜରରେ ତ ଆସିନି, ଆମେ ଟିକେ ଇନଭେଷ୍ଟିଗେସନ୍ କରିଦେବୁ। ଏଜ୍ ପର୍ MGNRDS ଯେଉଁ ରୁଲ୍ସ ଅଛି, ଯଦି କିଛି ଏଲିଜିବୁଲ୍ ଲୋକ ଅଛନ୍ତି ତ ଆମେ ତାଙ୍କୁ ଇନକର୍ପୋରେଟ୍ ନିହାତି କରିବୁ। ଅନେକ ଚାଷୀ ଏବେ ବି ଅନ୍ଲାଇନ୍ରେ ଆପ୍ଲାଏ କରି ଅପେକ୍ଷାରେ ଅଛନ୍ତି, କିନ୍ତୁ ଏପଟେ ସରକାର ଦର୍ଶାଇଛନ୍ତି ନରସିଂହପୁର ବ୍ଲକରେ ଚାଷୀ ନାହାନ୍ତି। ଘଟଣାର ତଦନ୍ତ କରି ଉପଯୁକ୍ତ ଚାଷୀଙ୍କୁ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।